ସାଙ୍ଗମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ ବର୍ତ୍ତମାନ ସମୟ ଆସିକି ହେଲାଣି 9:30 ଆଉ ବର୍ଷା କମିବାର ନାଁ ନେଉନି। ତ ଆଜିର ପାଗଟା ଖାଲି ଦେଖନ୍ତୁ ତାପରେ କହିବି। ତ ପାଗଟା ଆଜି ପୁରା ମସ୍ତ ହେଇଛି, ମାନେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବର୍ଷା ବି ମଧ୍ୟ ଝିପ୍ ଝିପ୍ ବର୍ଷା ମଧ୍ୟ ଏବେ ବି ହେଉଛି। ତ କାଲି ରାତିରୁ ବର୍ଷା ପୁରା ନାଗିକି ରହିଛି, ଏପର୍ଯ୍ୟନ୍ତ ଛାଡ଼ୁନି। ତ ଦେଖନ୍ତୁ ଖାଲି ଆମର ଏଠି କେତିକି ପାଣି ଜମିଛି, ପୁରା ଆମର ଏଠି ଡଙ୍ଗା ଭାସୁଛି। ତ ସାଙ୍ଗମାନେ ଏଇ ପାଗରେ ବର୍ତ୍ତମାନ ଟିକେ ମାର୍କେଟ ଯିବା, ମାର୍କେଟରୁ ଚିକେନ୍ ନେଇକି ଆସିବା, ତ ତାପରେ ଦେଖିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ ଛତା ନେଇକି ଆସିଛି ଆଉ ସାଇକେଲଟାକୁ ଧରିକି ଆସିଛି, କାହିଁକିନା ଏବେ ଗାଡ଼ି କାଢ଼ି ହେବନି, ଛତା ନେଇକି ଆସିଛି। ତ ଖାଲି ଦେଖନ୍ତୁ କେତିକି ମାନେ ବର୍ଷାଟା କେତିକି ଜୋରରେ ହେଉଛି, ଆଉ ବର୍ଷାରେ ଦେଖନ୍ତୁ କେମିତି ଦେଖାଯାଉଛି ଭିଉଗୁଡ଼ା, ପୁରା ମସ୍ତ ଦେଖାଯାଉଛି ଭିଉ। ତ ଚିକେନ୍ ନେଇକି ଯିବା, ତ ତାପରେ ବସିବା ଆଉ। ତ ସାଙ୍ଗମାନେ ଚିକେନ୍ଟା ବର୍ତ୍ତମାନ ନେଇକି ଚାଲି ଆସିଛି, ଏବେ ଚିକେନ୍ କଷା ଆଉ ଭାତ ହେବ। ସାଙ୍ଗମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ସାଙ୍ଗମାନେ ଆମର ଚିକେନ୍ ଆସିଯାଇଛି। ତ ବର୍ଷା ପାଗରେ ଆଜି ଚିକେନ୍ ଝୋଳ ଆଉ ଭାତ ହେବ। ତ ଚିକେନ୍ ଲାଗି ପିଆଜ ହେଇ କଟାକଟି ଚାଲିଛି, ଏଠି ରସୁଣ ଛଡ଼ା ହେଉଛି, ଏଠି ଚୁଇଁ ବସିଛି କାର୍ଟୁନ୍ ଦେଖୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏପଟେ ଭାତ ହେଉଛି, ବର୍ଷା ହେଉଛି ତ ବାହାରେ କରିହେବନି, ତ ସେଥିପାଇଁ ଏଇଠି ଭାତ ହେଉଛି ଆଉ ଏପଟେ ଚିକେନ୍ ହେବ। ତ ଚାଲ ଟାଣ। ଆଳୁଟାକୁ ଫାଷ୍ଟ ଭାଜିଦେବା। ଏପଟେ ଆଳୁ ଭଜା ହେଇଗଲାଣି, ଏପଟେ ଦେଖିବା ଛଡ଼ା ସଇଲାଣି ନା। ଦେଖନ୍ତୁ କ'ଣ କରୁଛି ଟୋକା। ବଢ଼ିଆ ଦେଖାଉନି, ବହୁତ ଜୋରରେ ବର୍ଷା ହେଉଛି। ଧୋଇବନି କି? ଧୋଇଛ? ହଉ ପକା। ହଁ କୁହ। ପକେଇଦେଲେ କ୍ଷୀର ଟିକେ ନରମ ହବ ତ ପିଆଜ। କୁକୁର କ'ଣ ହେଲା? ଦେଖା ଟିକେ ପେଷ୍ଟ କରିବି। ହଇ ଚିକେନ୍ ଖାଇବୁ ନା? ଚିକେନ୍ ଖାଇବୁ ନା? ଖାଇବୁ? ଖାଉନି ଟିକେ, ଖାଇବୁନି ତ? ଖାଇବୁ? ଶୋଇପଡ଼, ନିଦରେ ଶୋଇପଡ଼, ନିଦରେ ଶୋଇପଡ଼। ବୋଉ ଡାକେ ପାଣି ଦବ। ଆରେ ରା ଗୋଳା ସରୁ ଦବୁ, ଧୁଆ ସରୁ ନା। ତୁ ଖାଇବୁନି, ଏବେ ବା ମନା କରୁଥିଲୁ ଖାଇବୁନି। ଖାଇବୁ? ହଉ ଲେଗ୍ ପିସ୍। ତ ସାଙ୍ଗମାନେ ଚିକେନ୍ ହେଇଯାଇଛି ପୁରା ଫ୍ରେଶ୍ ଧୁଆ ହେଇକି, ଏବେ ମ୍ୟାରିନେସନ୍ ହେବ।
चिकन सब लंडा लंडी चलची लुण पका पकी चलची कौन पड़िबो लुण हळदी लंका गुंड लेंबू। पकेଇବା ଟିକେ ଲେମ୍ବୁ ଟିକେ ପକେଇବା ତ ଟେଷ୍ଟଟା ଟିକେ ଭଲ ଉଠିବ ଆଜି लगे दिला चल हाँ ଆଉ ଆଜି ଆଉ कला पड़ी गलानी पा पका एटा कौन कलर लंका गुंड तार केते मस्त लागु जानछु पागटा बढ़िया आइछि टेस्ट एटा दबु की एबे दबु दे देई तापर मोर हौ दोनु सी पत्रोटा बढ़िया पत्रोटा पूरा कसी पत्रोटा मस्त देखो सांगने ठीक पानी डंगा मोर भासुची कल लंका ना रागटा भलसे गोलाई दब चिकेन टा कषि कषि कला करदे है बढ़िया देखा भल लगे आउ टे चिकेन मसला पकईदे बढ़िया देखा ग्रेवीटा आउ टे मसला टे देखा पूरा नाली पड़ गला ठीक है गरम मसला देखु देखु डंगारे भासी भासिक जाऊँगी डंगा चलू डंगारे भासी भासिक जाऊँगी कौन कहबू ताकू कदली पत्र तोड़ाई आसुची चिकेन भात खिया बोली पागटा मस्त है पागे खाली गरम गरम चिकेन झोल को भात से तू खाइबू ना मु खाइबी हौ नहीं क्या एबे पकेव धरी गोड़ा ना ढांकी दबा टिके कस देखा आहरी कसा हम सामने भलसे कषा हम कि अड्डा खाऊ तो बिलेटा कर दूची एटा हम पोषा बिलई फल खाऊ था आम आम जा देखिया केते दूर गलानी ओफ पूरा कस देखा जाऊनी पूरा हेवी बास्ना आसुची पानी मरला जाए कसा हम आहरी पानी मर पूरा सुखीला करद पानी एबे दब बोली पानी टे दवा ना भात खाई
ବେଶୀ ମାଂସ ବଡ଼ ବଡ଼ ପିସ୍ ଯେମିତି ତ ସାଙ୍ଗମାନେ ପାଣି ବର୍ତ୍ତମାନ ଟିକେ ଦେଇଦେବା, ଆଉ ପାଣିଟା ଫୁଟି ସାରିଲା ପରେ ଚିକେନ୍ଟା ରେଡ଼ି ହେଇଯିବ। ତ ତାପରେ ଖାଇବା। ବଢ଼ିଆ ଦେଖାଯାଉଛି ଚିକେନ୍ ଗ୍ରେଭିଟା, ଗ୍ରେଭି ତ ନୁହେଁ ଚିକେନ୍ ଝୋଳ। ତ ବର୍ତ୍ତମାନ ଫୁଟିଗଲାଣି, ଏବେ ଟିକେ ମେଥି ପତ୍ର ତା ଉପରେ ପକାଇଦେବା, କାହିଁକିନା ମେଥି ପତ୍ରଟା ପଡ଼ିଲେ ଟିକେ ଟେଷ୍ଟଟା ଭଲ ଲାଗିବ। ତାପରେ ଖାଇବା। ତ ସାଙ୍ଗମାନେ ଖାଇବା ଲାଗି ବସିଯାଇଛି। ତ ଭାତଟା ଏବେ ବଢ଼ା ହେବ। ତ ତାପରେ ପୁରା ଶାନ୍ତିରେ ମାଡ଼ଟା କରିବା। ତାପରେ ଯାହା ରିଭ୍ୟୁ ହେବ ଆଉ। ଲେଗ୍ ପିସ୍ ରହିଯାଇଥିଲା। ତ ସାଙ୍ଗମାନେ ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ତ ଟେଷ୍ଟ ପୁରା ଠିକ୍ ଠାକ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।